कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि भवं भवानी सहितं नमामि भवं भवानी सहितं नमामि। माघ मास्य शेषे वा प्रथमे फाल्गुनस्य च कृष्ण चतुर्दशी सातु शिवरात्रि चतुर्दशी। माघ मासर शेषरे थिबा फाल्गुन मासर प्रथमरे ଯେଉଁ କୃଷ୍ଣପକ୍ଷ ହୁଏ ସେହି ଚତୁର୍ଦଶୀର ନାମ ଶିବରାତ୍ରି। न स्नानेन न वस्त्रेण न धूपेन न चार्चया तुष्यामि न तथा पुष्पैर्यथा तत्रोपवासतः। ଶିବ ନିଜେ କହିଅଛନ୍ତି, ସ୍ନାନ ବସ୍ତ୍ର ଧୂପ ଦୀପ ଦେଇ ପୂଜା କଲେ ମୁଁ ସେପରି ସନ୍ତୁଷ୍ଟ ହୁଏ ନାହିଁ। ନିଷ୍ଠାରେ ଶିବରାତ୍ରି ଉପବାସ କଲେ ମୁଁ ସନ୍ତୁଷ୍ଟ ହୁଏ। ପଚାରିଲେ ଋଷି ଗଣ आहे ତପୋଧନ କେଉଁ ବ୍ରତ କଲେ ଦୋଷ ହୁଅନ୍ତି ତ୍ରିନୟନ। ବିସ୍ତାରି କହନ୍ତୁ ତାହା ଆମ୍ଭଗ୍ରତରେ ଏହା ଶୁଣି ବୋଇଲେ ସନତ କୁମାରେ। ଏକ ଦିନେ ହିମାଳୟେ ବୋଇଲେ ପାର୍ବତୀ କେଉଁ ବ୍ରତ କଲେ ଦୋଷ ହୁଏ ପ୍ରଜାପତି। କେଉଁ ବ୍ରତ ତୁମ୍ଭର ହେ ଅଟଇ ପ୍ରଧାନ କୃପା କରି କହନ୍ତୁ ଯେ ତାହାର ବିଧାନ। ଶଙ୍କର ବୋଇଲେ ପ୍ରିୟେ ଶୁଣ ମନ ଦେଇ ଅତି ଗୋପନୀୟ ମୋର ବ୍ରତେକ ଛଇ। ଫଗୁଣ ମାସର କୃଷ୍ଣ ଚତୁର୍ଦଶୀ ଦିନ ରାତ୍ରରେ ସେ ବ୍ରତ ହୁଏ ଶୁଣ ତା ବିଧାନ। ତାର ନାମ ଶିବରାତ୍ରି ଆଗ হৈମବତୀ ସେ ବ୍ରତ ଯେ କରିବ ସେ ଲଭିବ ମୁକତି। ଉପବାସେ ରହି ପୂଜା କରିବ ମୋହର ରାତି ଯାକ ଦୀପ ଜାଳି ହୋଇ ଉଜାଗର। ପ୍ରତି ପ୍ରହରରେ ମୋତେ ଅର୍ଘ୍ୟ ଦେଉଥିବ ପଞ୍ଚାମୃତେ ସ୍ନାନ କରି ଭକ୍ତିରେ ପୂଜିବ। ଶିବ ମନ୍ତ୍ରେ ହୋମ କରି କରିବ ପ୍ରାର୍ଥନା ହବିଷ୍ୟ କରିବ ବ୍ରତୀ ହୋଇ ହୃଷ୍ଟ ମନା। ଶିବରାତ୍ରି ଉପବାସ ଯେ ଜନ କରଇ ଅନ୍ତକାଳେ ମୋର ପୁରେ ନିଶ୍ଚିନ୍ତେ ରହଇ। ଏହା ଶୁଣି ପୁନରପି କହିଲେ ପାର୍ବତୀ ପୂର୍ବେ କିଏ କରିଥିଲା କହ ପଶୁପତି। ଶଙ୍କର ବୋଇଲେ ଏକ ନିଷାଦ ଚରିତ କହୁଅଛି ପ୍ରିୟେ ଶୁଣ ହୋଇ ଏକ ଚିତ୍ତ। ପାପ କର୍ମ ନାମ ତାର ମଧ୍ୟ ଦେଶେ ଘର ଚକ୍ଷୁ ତାର କୃଷ୍ଣ ବର୍ଣ୍ଣ ବିସ୍ତୃତ ଶରୀର। କୁଟିଳ ହୃଦୟ ସେହି ଅତ୍ୟନ୍ତ ଦୁର୍ଜନ ପଶୁ ପକ୍ଷୀ ମାରି କରେ ଉଦର ପୋଷଣ। ପ୍ରତିଦିନ କାନନରେ ଭ୍ରମୁଥାଇ ସେହି ଏକ ଦିନକର କଥା ଶୁଣ ମନ ଦେଇ। ଜାଲ ଧନୁଷର ଘେନି ସେହି ବ୍ୟାଧି ଗଲା କାଳାଞ୍ଜନ ପର୍ବତେ ପ୍ରବେଶ ହୋଇଲା। ସାରସ କୋକିଳ ଶୁଆ ସାରି ଆଦି ପକ୍ଷୀ ଧରି ପିଞ୍ଜରାରେ ଭରି ହୋଇ ଅତି ସୁଖୀ। ଆପଣାର ମନ୍ଦିରକୁ କରଇ ଗମନ କ୍ଷୁଧାରେ ବ୍ୟାକୁଳ ହେଲା ତାହାର ଜୀବନ। ଶୀତରେ କମ୍ପିତ ଦେହ ଚାଲି ନ ପାରିଲା ସୂର୍ଯ୍ୟାସ୍ତ ହେଲେ ରାତ୍ରି ପ୍ରବେଶ ହୋଇଲା। ଗଗନକୁ ଆଚ୍ଛାଦିଲା ଘୋର ଅନ୍ଧକାର
ବାହାରିଲେ ହିଂସ୍ର ଜନ୍ତୁ ବନରୁ ଅପାର। ଦେଖି ଭୟେ ବ୍ୟାଧ ବିଲ ବୃକ୍ଷରେ ଚଢ଼ିଲା। ଏକ ମହାବଳ ବ୍ୟାଘ୍ର ପ୍ରବେଶ ହୋଇଲା। ଖାଇବା ଆଶାରେ ଟାକି ରହିଲା ମୂଳରେ। ବୃକ୍ଷେ ଥାଇ ଭୟେ ବ୍ୟାଧ ଡାଳ ପତ୍ର ଧରେ। କେତେ ଡାଳ ପତ୍ର ଭାଙ୍ଗି ପକାଏ ତଳକୁ। ବିଚାରଇ ଭୟେ ବ୍ୟାଘ୍ର ଯିବ ଅରଣ୍ୟକୁ। ଶିବରାତ୍ରି ହୋଇଥିଲା ଦଇବେ ସେଦିନ। ସେହି ବ୍ୟାଧ ମହାଭୟେ ହୋଇ ଛନ ଛନ। ସେ ବୃକ୍ଷ ମୂଳରେ ଏକ ଶିବଲିଙ୍ଗ ଥିଲା। କେତେ ଡାଳ ପତ୍ର ଭାଙ୍ଗି ପକାଇ ସେ ଦେଲା। ସେ ଲିଙ୍ଗ ଉପରେ ସବୁ ପଡ଼ିଲା ଗୋ ସତୀ। ଉଜାଗରେ ରହିଲା ସେ ବ୍ୟାଧ ସାରା ରାତି। ଦୈବ ବସୁ ଶିବରାତ୍ରି ଉପବାସ କଲା। ସୂର୍ଯ୍ୟ ଉଦୟ ହେଲେ ରାତ୍ର ପ୍ରଭାତ ହୋଇଲା। ପିଞ୍ଜରାକୁ ଘେନି ବ୍ୟାଧ ବୃକ୍ଷରୁ ଓହ୍ଲାଇ। ଧୀରେ ଧୀରେ ଆପଣାର ଗୃହକୁ ଆସଇ। ସେହି ମହାବଳ ବାଘ ଛପି ରହିଥିଲା। ପଥ ମଧ୍ୟେ ଆସି ସେହି ବ୍ୟାଧକୁ ଖାଇଲା। ଯମଦୂତେ ଫାଶ ଧରି ତାହାକୁ ବାନ୍ଧିଲେ। କ୍ରୋଧ ଭରେ ତା ଦେହରେ ମୁଦ୍ଗର ପିଟିଲେ। ଉଚ୍ଚ ସ୍ୱରେ ସେ ନିଷାଦ କରଇ ରୋଦନ। ଏ ସମୟେ ମୋର ଦୂତେ କଲେ ଆଗମନ। ବୋଇଲେ ରେ ଦୁରାଚାରୀ ଯମର କିଙ୍କର। ଏହି ବ୍ୟାଧ ଭକ୍ତ ଅଟେ ସଦା ଶିବଙ୍କର। ଶିବରାତ୍ରି ବ୍ରତ କାଲି କରିଅଛି ଏହି। ଶିବଲିଙ୍ଗ ପୂଜିଅଛି ବିଲ୍ୱ ପତ୍ର ଦେଇ। ହସିକରି ଯମଦୂତେ ବୋଇଲେ ମନ୍ତ। ଏହି ବ୍ୟାଧର ଯେ ପାପ ଅଟେ ଅପ୍ରମିତ। ଯମ ପାଶେ ବାନ୍ଧି ନେବୁ ଏ ପାପୀକି ଆମ୍ଭେ। କି ନିମନ୍ତେ ନିବାରଣ କରୁଅଛ ତୁମ୍ଭେ। ବଳେ ତାକୁ ମୋର ଦୂତେ ନେଲେ କ ଛଡ଼ାଇ। ଭୟ ପାଇ ଯମଦୂତେ ଗଲେ କ ପଳାଇ। ଯମରାଜା ଆଗେ ସବୁ ବୁଝାଇ କହିଲେ। ଶୁଣି ଯମରାଜା ଚିତ୍ରଗୁପ୍ତଙ୍କୁ ପୁଛିଲେ। ସେ ବୋଇଲେ ଯେତେକ ସେ ପାପ କରିଥିଲା। ଶିବରାତ୍ରି ଦିନ ଉପବାସରେ ରହିଲା। ତେଣୁ ସର୍ବ ପାପ କ୍ଷୟ ହୋଇଲା ତାର। ଶୁଣି ଯମରାଜା ସ୍ତବ କଲେ ଯେ ମୋହର। ମୋର ଦୂତେ ସେ ବ୍ୟାଧକୁ ବସାଇ ବିମାନେ। ଶୂନ୍ୟେ ବହି ଘେନି ଗଲେ କୈଳାସ ଭୁବନେ। ଦିବ୍ୟ ଗୃହ ବାସ ପାଇ ସୁଖରେ ରହିଲା। ବ୍ରତର ଫଳକୁ ମୋର ସେବକ ହୋଇଲା। ଭକତିରେ ଶିବରାତ୍ରି କରେ ଯେଉଁ ଜନ। ତାର ପୁଣ୍ୟ କହିବାକୁ କେହେବ ଭାଜନ। ଏକ ପିଶାଚର କଥା ଶୁଣ ଗୋ ପାର୍ବତୀ। କୃଷ୍ଣ ଶର୍ମା ନାମେ ବିପ୍ର ଥିଲା ସେ ସୁମତି। ଦେବତା ଅତିଥି ପୂଜା କରେ ପ୍ରତିଦିନ। ସବୁବେଳେ ଧର୍ମ କାର୍ଯ୍ୟେ ଥାଏ ତାର ମନ। ବେଦ ବେଦାଙ୍ଗାଦି ଶାସ୍ତ୍ରେ ଅଟଇ ପଣ୍ଡିତ। ଯଜ୍ଞ ବିଷ୍ଣୁ ପୂଜା ଆଦି କରଇ ସତତ। ଦିନେ ସ୍ନାନ କରିବାକୁ ଯାଏ ସରୋବରେ। ମିଳିଲା ସେ ପୁଷ୍କରିଣୀ ତୀରେ ଦ୍ୱିଜବରେ। ସେହି ପୋଖରୀର ଜଳ ଅତି ନିର୍ମଳ। ଫୁଟିଅଛି ନୀଳ ଶ୍ଵେତ ରକତ କମଳ। ଇଟା ଖଣ୍ଡେ ପଡ଼ିଅଛି ସେ ପୋଖରୀ କୂଳେ। ତହିଁ ପାଦ ଘଷି ବିପ୍ର ପଶିଲା ସେ ଜଳେ।
ସ୍ନାନ ସାରି ପିତୃଙ୍କର ତର୍ପଣ କଲା। ଶିଷ୍ୟଗଣ ଘେନି ନିଜ ମନ୍ଦିରେ ମିଳିଲା। ପରଦିନ ପ୍ରଭାତରୁ ଉଠି ଦ୍ୱିଜ ବର, ମଳମୂତ୍ର ତ୍ୟାଗ କରି ଅଇଲା ସତର। ମାଟି ହାତ କରୁଥିଲେ ଏକ ସ୍ଥାନେ ବସି, କାଳ ସର୍ପ ଆସି ତାର ହାତେ ଦେଲା ଦଂଶି। ଗର୍ତ୍ତେ ଯେ ଥିଲା ତହିଁ ସର୍ପ ବାସ କରେ, ବିପ୍ରକୁ ଦଂଶନ କରି ପଶିଲା ଗର୍ତ୍ତରେ। ବିଷ ଜ୍ୱାଳାରେ ସେ ବିପ୍ର ପ୍ରାଣ ତ୍ୟାଗ କଲା, ଯମଦୂତ ଆସି ତାକୁ ବାନ୍ଧି ନେଇଗଲା। ଯମରାଜା ବୋଇଲାରେ ଶୁଣ ବିପ୍ରବର, ବାଲ୍ୟକାଳୁ ଯେତେ ପୁଣ୍ୟ ଥିଲାଟି ତୋର। ଶିବଙ୍କର ଇଟା ଖଣ୍ଡ ପୋଖରୀ ହୁଡ଼ାରେ, ପଡ଼ିଥିଲା ତାହା ନେଇ ଘଷିଲୁ ଗୋଡ଼ରେ। ସେହି ପାପେ ତୋର ସବୁ ପୁଣ୍ୟ କ୍ଷୟ ଗଲା, ଶିବଦ୍ରବ୍ୟ ହରଣର ଦୋଷ ଯେ ଲାଗିଲା। ଯେଉଁ ଜନ ଶିବ ଦ୍ରବ୍ୟ କରଇ ହରଣ, ଦେବସ ବିପ୍ରସ ଆଉ ରାଜସ୍ୱକୁ ଜାଣ। କଳେ ବଳେ କୌଶଳେ ହରଣ କରଇ, ସେହି ପାପୀର ଉରବ ନରକେ ପଡ଼ଇ। ପୁଣି କୃମି ରୂପେ ରହେ ହଜାର ବରଷ, ପିଶାଚ ରୂପରେ ପୁଣି ବୃକ୍ଷେ କରେ ବାସ। ତୁହି ବିପ୍ର ଅଜ୍ଞାତରେ କରିଛୁ ହରଣ, ନକେ ନ ପକାଇଲି ମୁଁ ତେଣୁ ରେ ବ୍ରାହ୍ମଣ। ଅୟୁତ ବରଷ ତୁହି ପିଶାଚ ରୂପରେ, ରହ ଯାଇ ବିପ୍ର ସେହି ପୋଖରୀ ହୁଡ଼ାରେ। ଅଛି ଯେଉଁ ବଟ ବୃକ୍ଷ ତହିଁ କର ବାସ, ଦୈବ ବସୁ ଆସି ଯେବେ ତୋର କେହି ଶିଷ୍ୟ। ଶିବରାତ୍ର ବ୍ରତ ଫଳ ଦାନ କରେ ସେହି, ମୁକ୍ତି ହୋଇବୁ ବିପ୍ର ଏ ପାପରୁ ତୁହି। ଏହା ଶୁଣି କର ଯୋଡ଼ି ବିନୟ କରିଣ, ଯମରାଜା ଛାମୁରେ ଯେ କହଇ ବ୍ରାହ୍ମଣ। ଯାହା କହିଲ ତା ସତ ଅଟେ ଦଣ୍ଡଧାରୀ, ଇଟା ଖଣ୍ଡ ଶିବଙ୍କର ହୋଇଲା କିପରି। ଯମରାଜା ବୋଲେ ବିପ୍ର ମନ ଦେଇ ଶୁଣ, କାଶ୍ମୀର ଦେଶରେ ଥିଲା ଗୋଟିଏ ବ୍ରାହ୍ମଣ। ଧର୍ମବନ୍ତ ସେହି ବିପ୍ର ଅଟେ ଶିବ ଭକ୍ତ, ବେଦ ବେଦାଙ୍ଗାଦି ଶାସ୍ତ୍ରେ ପଢ଼ିଣ ପଣ୍ଡିତ। ମାଘ ମାସେ ସେହି ବିପ୍ର ପ୍ରୟାଗକୁ ଗଲା, ଗଙ୍ଗା ଯମୁନାରେ ତଟେ ଆସନ ଥାପିଲା। ଯଥାବିଧି ସ୍ନାନ ସନ୍ଧ୍ୟା କରି ସେହି ସ୍ଥାନେ, ତର୍ପଣେ ସନ୍ତୁଷ୍ଟ କରି ଦେବ ପିତୃଗଣେ। ଭଗବାଳୀ ନାମେ ତହିଁ ଥିଲା ଏକ ଯତି, ସର୍ବଦା ଶିବଙ୍କ ପ୍ରତି ତାହାର ଭକତି। ସେହି ଦ୍ୱିଜ ତାହାଙ୍କର ଆଶ୍ରମେ ମିଳିଲା, ଭକତିରେ ଋଷିଙ୍କର ଚରଣ ବନ୍ଦିଲା। ଭଗବାଳୀ ଋଷି ଦ୍ୱିଜ ଭକତି ଦେଖିଣ, ବସୁମତୀ ମୃଗ ଛାଲ ଦେଇ ତତକ୍ଷଣ। ବହୁତ ପ୍ରକାର କରି ଫଳମୂଳ ଦେଲେ, ମଧୁର କୋମଳ ବାକ୍ୟ ବିପ୍ରକୁ କହିଲେ। ଆତ୍ମାକୁ ସନ୍ତୁଷ୍ଟ କର କରିଣ ଭକ୍ଷଣ, ଅତିଥି ହୋଇଛ ମୋର ଶିବଙ୍କ ସମାନ। ଏହା ଶୁଣି ସେ ଋଷିଙ୍କୁ କହେ ବିପ୍ରବର, ଦର୍ଶନ କରି ନାହିଁ ଦେବ ମହେଶ୍ୱର। ତେଣୁ ମୁଁ ଆହାର କରି ନ ପାରଇ ଯତି, ଶିବଙ୍କୁ ଅନ୍ନ ପୂଜି ନ ଖାଏ ମୁହିଁ ନୀତି। ଏହା ଶୁଣି ପୁନରପି ସେ ଋଷି କହିଲେ, ସଦା ରହିଥାନ୍ତି ଶିବ ହୃଦୟ କମଳେ।
देव देव महादेव सर्वव्यापी सेही अंतरे बाहरे जहीं तहीं थांती रही हृदय मध्यरे करी तांकु दर्शन आहे द्विज फल मूल करंतु भोजन ଏହା ଶୁଣି ଦ୍ୱିଜ କହେ आहे मुनिवर ପୂର୍ବରୁ ଏପରି ବ୍ରତ ଅଛଇ ମୋର ପ୍ରାଣ ଗଲେ ମଧ୍ୟ ତାହା ଛାଡ଼ି ନ ପାରଇ ଏମନ୍ତ ପ୍ରକାରେ ଜାଣ ଶାସ୍ତ୍ରରେ ଅଛଇ ଶିବଲିଙ୍ଗ ନ ପୂଜି ଯେ କରଇ ଆର ଜଳପାନ କରଇ ବା ହୋଇ ତୃଷାତୁର ତାହାକୁ ଚଣ୍ଡାଳ ବୋଲି କହନ୍ତି ପଣ୍ଡିତେ ସେହି ପ୍ରାଣୀ ଧର୍ମହୀନ ଅଟେ ଜଗତେ ଶିବଙ୍କର ଦର୍ଶନେ ହୁଏ ପୁଣ୍ୟ ଯେତେ ସ୍ପର୍ଶନେ ଅଧିକ ପୁଣ୍ୟ ସାଧୁଙ୍କର ମତେ ପୂଜା କଲେ ପୁଣ୍ୟ ତହୁଁ ହୁଅଇ ଅଧିକ ପୁଣ୍ୟବନ୍ତ ଶୁଚିବନ୍ତ ହୁଅଇ ସେ ଲୋକ ମହାଦେବ ପୂଜା ନିତ୍ୟ ନ କରି ଯେ ଜନ ଲୋଭ ମୋହେ ପଡ଼ି ଅନ୍ନ କରଇ ଭୋଜନ କୋଟିଏ ବରଷ ଯାଏ ପିଶାଚ ସେ ହୁଏ ନାନା ଦୁଃଖ ପାଇ ସେ ବୃକ୍ଷେ ରହିଯାଏ ଜାଣୁ ଜାଣୁ କେଉଁ ପରି କରିବି ସମସ୍ତ ମୋର ଦୋଷ କ୍ଷମା କର आहे ତପବନ୍ତ ବିପ୍ରର ଏ ଦୃଢ଼ ବାକ୍ୟ ଶୁଣି ସେହି ଯତି ଧନ୍ୟ ଧନ୍ୟ ବିପ୍ର ତୁହି ଧନ୍ୟ ତୋ ଭକତି ଆଉ କିଛି ପଚାରିବି ତୁମ୍ଭଙ୍କୁ ହେ ଦ୍ୱିଜ ଶିବଙ୍କ ମହିମା କହ ମୋ ଆଗରେ ଆଜ କର ମୋ ଦେହରେ ଥିବା ପାତକ ଦହନ ଶ୍ରଦ୍ଧାରେ ଶୁଣିବି ମୋର ଏ ସତ୍ୟ ବଚନ ଶିବ ଦର୍ଶନେ ଆଉ ସ୍ପର୍ଶରେ ପୂଜନେ କି ଫଳ ହୁଏ ତାହା ମୋର ବିଦ୍ୟମାନେ କହିବ ବିସ୍ତାର କରି କପଟ ତେଜିଣ ଅଭିଷେକ କଲେ ପୁଣି ହୁଏ କି ପୁଣ୍ୟ ଏହା ଶୁଣି ବିପ୍ର କହେ ଶୁଣ ମୁନିବର ଶିବଲିଙ୍ଗ ଦର୍ଶନ କରେ ଯେଉଁ ନର ସହସ୍ର ଅଶ୍ୱମେଧର ଫଳ ପାଏ ସେହି ମଧ୍ୟାହ୍ନରେ କରେ ଶିବ ଦର୍ଶନ ସେହି ମଧ୍ୟାହ୍ନରେ କରେ ଶିବ ଦର୍ଶନ ସେହି ଆଜନ୍ମ ଦୁରିତ କ୍ଷୟ ହୁଅଇ ତାହାର ଶିବଲୋକେ ବସଇ ସେ आहे ମୁନିବର ସନ୍ଧ୍ୟାକାଳେ ଶିବଲିଙ୍ଗ ଯେ କରେ ଦର୍ଶନ ଇହଲୋକେ ସୁଖ ପାଏ ଅନ୍ତେ ସେହି ଜନ ନନ୍ଦୀଶ୍ୱର ତୁଲ୍ୟ ହୋଇ ଶିବଲୋକେ ବସେ ଶିବ ଦର୍ଶନ କରେ ଯେ ଜନ ପ୍ରଦୋଷେ ବ୍ରହ୍ମତ୍ୟାଦି ମହାପାପ ଯାଏ ନାଶ ଶିବ ଦେହେ ଲୀନ ହୁଏ ଜାଣ ହେ ତାପସ ପ୍ରତିଦିନ ଯେ କରଇ ଶିବ ଦର୍ଶନ ଶିବଙ୍କର ଅତି ପ୍ରିୟ ହୁଅଇ ସେ ଜନ ଯେଉଁପରି ଶିବଙ୍କର କାର୍ତ୍ତିକ ଗଣେଶ ତେସନ ସେ ଅତି ପ୍ରିୟ ଜାଣ ତପୀଶ ଶିବ ପୂଜା ନ କରି ଯେ ନ କରେ ଆହାର ଶିବଙ୍କ ଜାଣ ସଦୃଶ ଅଟେ ସେହି ନର କୋଶେ ବାଟ ଯାଇ ସେହୁ ଶିବଲିଙ୍ଗ ଦେଖେ ନ ରହନ୍ତି ପାପ ରାଶି ତାହାର ସମ୍ମୁଖେ କୋଟି କୋଟି ଅଶ୍ୱମେଧ ଫଳକୁ ସେ ପାଇ ଶିବଲିଙ୍ଗ ପ୍ରଦକ୍ଷିଣ ସେ ଜନ କରଇ ପାଦନ ପଖାଳି କରେ ଯେ ଜନ ଦର୍ଶନ ଜନ୍ମେ ଜନ୍ମେ ହୁଅଇ ତ ଦରିଦ୍ର ସେ ଜନ ପ୍ରଦକ୍ଷିଣ କରିବାର ସମୟେ ଯେ ନର
सोमपत्र डेई जाए आहे मुनिवर शिव दर्शन तार विफल होई शिव आउ वृषभर मध्य भाग देई जे जन गमन करे तार पुण्य क्षय हुई हे मुनिवर जानिब निश्चय ब्रह्म हत्या पाप ताकू न छाड़ई केबे जेते दिन जाए रही थाए ही भवे चतुर्दशी दिन शिवलिंग दर्शन पाप शून्य होई जाए कैलास भुवन सोमवार शिव दर्शन जे करई चंद्रमा पराय सेही सुंदर हुई पुत्र कामी पुत्र पाए शिवंक कृपारे धन कामी धनी हुए जे चतुर्दशी रे शिवरात्रि व्रत करे जे बण नृपति विजयी करती ताकू देव पशुपति जेउ व्रत विप्र करे से हुए वैदिक वैश्य माने व्रत कले हुअन्ति धनिक शूद्र व्रत कले ताकू दियंती परांगति सोमवार शिव ठारे जे करे भकति ताहार कामना पूर्ण करती शंकर शिवलिंग निकटरे थाए जेउ नीर शिव गंगा तार नाम हे मुनि गोसाई से जलरे नित्य स्नान जे जन करई शिव सदन रे दान करे से निश्चय जेउ जन भक्ति रे आहे महाशय शिव पूजा करे नित्य दंडवत करे जेते रेणु थाए सेही मंदिर भितरे 33 बरस सेहु कैलास रे रहे पुणी स्वर्ग सुख भोग करे से समये शीतल सुगंध जल ढाळे शिव शिरे ताहार पुण्यर कथा केबा कही पारे 12 भुवन रे रहई से जन क्षीर ढाळे शिव शिरे सेहु प्रतिदिन विष्णु भुवन रे अंत काले से रहई दधि प्रतिदिन शिवलिंगे जे ढाळई सोमलोके सुखे वास करई से नर मधु किंबा घृत ढाळे आहे मुनिवर बन्ही लोके वास तार हुई निश्चय नवनीत जे घसई सेही शिव प्रिय शर्करा संगते नवनीत को मिसाई जे जन श्रद्धारे शिवलिंग रे घसई ब्रह्मापुरे वास ताकू दियंती शंकर लखे चंपा दियई जे शिवंकर शिर तार पुण्य केते मुहि कही न पारई लखे बिल पत्र जेहु शिवंकु दियई ताहार अनंत पुण्य हुए आहे मुनि सुगंध चंदन आउ बिल दल घेनी नित्य शिव पूजा करे से संसारे सुखी विपद पगड़ाए डरे ता मुख को देखी शिव पंचाक्षर मंत्रे मृत्तिका शंकर निर्माणी पूजई प्रतिदिन जेउ नर तार दर्शने पाप क्षय होई जाए शिवरात्रि दिन जेहु उजागर रहे तार सम पुण्यवान संसारे नाहांती जहा जना थिला ताहा कहिली जे जति भगमाली विप्र ठारू शुणिए समस्त आनंदे धइला जाई से विप्र हस्त बोइला हे विप्र तुम्भ तुल्य जणे नाही मु बड़ आनंद हेली दर्शन पाई
କହୁଛି ବିନୟ କରି ମୋ ଗୃହେ ଭଜନ। କଲେ ଯେ ଅତ୍ୟନ୍ତ ପ୍ରୀତ ହୋଇବ ମୋ ମନ। ଶୁଣି ବିପ୍ରବର କହେ ମଧୁର ବଚନେ। କିଛି ନ ଖାଇବି ମୁନି ତୁମ୍ଭ ସଦନେ। ମୋର ଦୋଷ କ୍ଷମା କର ତୁମ୍ଭେ କୃପା କରି। ଶିବ ପୂଜା କରି ନାହିଁ ଆହେ ତପଚାରି। ଆଜି ଶିବରାତ୍ରେ ମୁହିଁ ପୂଜିବି ଶଙ୍କର। କାଲି ମୁଁ ମଧ୍ୟାହ୍ନ କାଳେ କରିବି ଆହାର। ଏହା ଶୁଣି ଭଗମାଳି କହିଲେ ସଧୀରେ। ଲିଙ୍ଗେକ ସ୍ଥାପନ ତୁମ୍ଭେ କର ଏ ସ୍ଥାନରେ। ତାହାଙ୍କୁ ପ୍ରତିମା କରି ଏ ଶିବରାତ୍ରିରେ। ପୂଜା କରି ଉଜାଗରେ ରହି ଏଠାବରେ। କାଲି ମୋର ସଦନରେ କରିଣ ଆହାର। ସୁଖେ ଏଥୁ ଚାଲି ଯାଅ ଆହେ ଦ୍ୱିଜବର। ଏହା ଶୁଣି ସେହି ଦ୍ୱିଜ ଆନନ୍ଦ ହୋଇଲା। ସେ ସ୍ଥାନରେ ଆଣି ଶିବଲିଙ୍ଗେକ ସ୍ଥାପିଲା। ଯଥାବିଧି ପୂଜା କରି ରହି ଉଜାଗରେ। ସ୍ନାନ ସନ୍ଧ୍ୟା ତର୍ପଣ ସାରି ପ୍ରଭାତରେ। ଆନନ୍ଦରେ ଫଳମୂଳ ସେ ଅନ୍ନ ବ୍ୟଞ୍ଜନ। ଭଗମାଳିଙ୍କ ଆଶ୍ରମେ କଲେ ଭୋଜନ। ମୁନିର ଚରଣ ବନ୍ଦୀ ଘରକୁ ଅଇଲା। ଭଗମାଳି ଦେଉଳେକ ତହିଁ ତୋଳାଇଲା। ତାର ପାଖେ ପୁଷ୍କରିଣୀ ଖୋଳାଇଲା ପୁଣି। ତାର ନାମ ହେଲା ଶିବ ଗଙ୍ଗା ପୁଷ୍କରିଣୀ। କ୍ରମେ କ୍ରମେ ସେ ଦେଉଳ ଜୀର୍ଣ୍ଣ ହୋଇଗଲା। କାଳ ବସେ ଭାଙ୍ଗି ପୁଣି ଖଣ୍ଡ ଖଣ୍ଡ ହେଲା। ସେହି ଇଟା ପଡ଼ିଥିଲା ପୋଖରୀ କୂଳରେ। ତାହାକୁ ଘଷିଲ ନେଇ ତୁମ୍ଭେ ଯେ ପାଦରେ। ସେ ପାପରୁ ହେଲ ତୁମ୍ଭେ ପିଶାଚ ହେ ଦ୍ୱିଜ। ସେ ବଟ ବୃକ୍ଷରେ ତୁମ୍ଭେ ରହ ଯାଇ ଆଜ। ଯମର ଏ କଥା ଶୁଣି କୃଷ୍ଣ ଶର୍ମା ଗଲା। ପିଶାଚ ରୂପରେ ବୃକ୍ଷ ଉପରେ ରହିଲା। ନିରଖ ନାମରେ ଥିଲା ଏକ ଶିଷ୍ୟ ତାର। ନିତ୍ୟ ଶିବ ପୂଜା କରେ ସେହି ଦ୍ୱିଜବର। 14 ବରଷ ଅନ୍ତେ ଶିବରାତ୍ରି ଦିନ। ସେ ନିରଖ ଦ୍ୱିଜ କରି ଶିବଙ୍କୁ ପୂଜନ। ଦୀପ ଜାଳି ରାତ୍ର ଯାକ ରହି ଉଜାଗରେ। ପ୍ରାତଃକାଳେ ସ୍ନାନ କଲା ପଶି ସରୋବରେ। ସନ୍ଧ୍ୟା ତର୍ପଣ ସାରି ସୂର୍ଯ୍ୟଙ୍କୁ ଅନାଇ। ଅର୍ଘ୍ୟ ଦେଲା ବେଳେ ବୃକ୍ଷେ କୃଷ୍ଣ ଶର୍ମା ଥାଇ। ବୋଇଲାରେ ନିରଘ ତୁ ଅଟୁ ପୁଣ୍ୟବାନ। ମୁହିଁ ଅଟେ ତୋର ଗୁରୁ ତୁ ଭକ୍ତ ପ୍ରଧାନ। ମୋର ନାମ କୃଷ୍ଣ ଶର୍ମା ପିଶାଚ ରୂପରେ। 14 ବରଷ ହେଲା ଅଛି ଏ ବୃକ୍ଷରେ। ଏହା ଶୁଣି ସେ ନିରଘ ହୋଇ ଆଚମ୍ବିତ। ବୋଇଲା ପିଶାଚ ତୁମ୍ଭେ ହୋଇଲ କେମନ୍ତ। ମୋ ଆଗେ ବିସ୍ତାର କରି କହ ହେ ଗୋସାଇଁ। ଏହା ଶୁଣି କୃଷ୍ଣ ଶର୍ମା ଉତ୍ତର ଦିଅଇ। ଆରେ ବାବୁ ଇଟା ଖଣ୍ଡେ ପଡ଼ିଥିଲା ଏଥେ। ସ୍ନାନ କରିବାକୁ ମୁହିଁ ଏଥକୁ ଆସନ୍ତେ। ସେଇଟାରେ ପାଦ ଘଷି ପକାଇ ମୁଁ ଦେଲି। କିଛି ଦିନେ ସର୍ପାଘାତେ ପରାଣ ତେଜିଲି। ଯମଦୂତେ ମାଡ଼ ମାରି ବାନ୍ଧି ଘେନି ଗଲେ। ଚିତ୍ରଗୁପ୍ତେ ମୋ ପାପ ପୁଣ୍ୟ ବିଚାରିଲେ। ବୋଇଲେ ଆବାଲ୍ୟ କାଳୁ କରିଅଛି ପୁଣ୍ୟ। ଶେଷ କାଳେ କରିଅଛି ଶିବ ତୋ ହରଣ। ଶିବ ଦେଉଳର ଇଟା ଖଣ୍ଡେ ପଡ଼ିଥିଲା। ତହିଁରେ ବିପ୍ର ନିଜ ପାଦକୁ ଘଷିଲା। ଏହାର ଏତିକି ପାପ ଆହେ ଜନ୍ତୁରାଜ।
ଶୁଣି କ୍ରୋଧେ ଯମ ମତେ ବୋଇଲେ ହେ ଦ୍ୱିଜ। ପିଶାଚ ରୂପରେ ରହ ସେ ବୃକ୍ଷ ଉପରେ, ଯେବେ କେହି ଶିଷ୍ୟ ବ୍ରତ ଫଳ ଦେଇପାରେ। ତେବେ ତୁ ମୁକ୍ତ ହେବୁ ସେ ପାପରୁ ଦ୍ୱିଜ। ହେ ନିରଘ ରକ୍ଷା ଯେବେ କରିପାରୁ ଆଜ। ଏହା ଶୁଣି ସେ ନିରଘ ଆନନ୍ଦ ହୋଇଲା, ପୋଖରୀ ମଧ୍ୟରୁ ଜଳ ଆଞ୍ଜଳି ଧଇଲା। ବୋଇଲା ମୋହର ଶିବରାତ୍ର ବ୍ରତ ଫଳ, ଦେଲିଆ ହେ ଗୁରୁ ହେଉ ତୁମ୍ଭର ମଙ୍ଗଳ। ଏହା କହି ସୂର୍ଯ୍ୟଙ୍କୁ ସେ ସାକ୍ଷୀ କରିଦେଲା, ତତକ୍ଷଣେ କୃଷ୍ଣ ଶର୍ମା ସ୍ୱରୂପ ଧଇଲା। ନିରଘକୁ ଆଶୀର୍ବାଦ କରି କଲା କୋଳ, ନିରଘ ପଡ଼ିଲା ଗୁରୁଙ୍କର ପାଦ ତଳ। ଦୁହେଁ ଆନନ୍ଦରେ ଶିବଲିଙ୍ଗ ପୂଜା କରି, ରହିଲେ ସୁଖରେ ଯାଇ କୈଳାସ ନଗରୀ। ଶିବରାତ୍ରି ବ୍ରତ କଥା କହିଲି ବୁଝାଇ, ଯେ କରଇ ତାର ଫଳ ଏହିପରି ହୋଇ। ଏ ବ୍ରତ ଅପେକ୍ଷା ପ୍ରିୟ ନାହିଁ ଯେ ମୋହର, ଭକତିରେ ଶୁଣେ ଅଭା ପଢ଼େ ଯେଉଁ ନର। ଶିବରାତ୍ରି ଦିନ ରହି ମୋହର ମନ୍ଦିରେ, ଏକଥାକୁ ଯେଉଁ ଜନ ଶୁଣେ ଭକତିରେ। କିବା ମୋ ଆଗରେ ପଢ଼େ ଏକ ମନ ହୋଇ, ସେ ମୋର ଜୀବନ ଜାଣ ଆଗ ପ୍ରିୟ ସହି। ସକଳ ପାତକ ତାକୁ କରଇ ମୋଚନ, କଦାପି ନ ଯାଏ ସେହି ସମନ ସଦନ। ଇତି ଶ୍ରୀ ଶିବପୁରାଣୋକ୍ତ ଶିବ ପାର୍ବତୀ ସମ୍ବାଦେ ଶିବରାତ୍ରି ବ୍ରତ କଥା ସମାପ୍ତ। ଶିବରାତ୍ରି କେମିତି କରିବ? ମାଘ ମାସ୍ୟ ଶେଷେ ବା ପ୍ରଥମେ ଫାଲ୍ଗୁନସ୍ୟ ଚ କୃଷ୍ଣ ଚତୁର୍ଦ୍ଦଶୀ ସାତୁ ଶିବରାତ୍ରି ଚତୁର୍ଦ୍ଦଶୀ। ମାଘ ମାସର ଶେଷରେ ଥିବା ଫାଲ୍ଗୁନ ମାସର ପ୍ରଥମରେ ଯେଉଁ କୃଷ୍ଣପକ୍ଷ ହୁଏ, ସେହି ଚତୁର୍ଦ୍ଦଶୀର ନାମ ଶିବରାତ୍ର। ପ୍ରଦୋଷ ବ୍ୟାପିନୀ ଗ୍ରାହ୍ୟା ଶିବରାତ୍ରି ଚତୁର୍ଦ୍ଦଶୀ। ପୂର୍ବଦିନ ମହାନିଶାରେ ଚତୁର୍ଦ୍ଦଶୀ ଅଲାଭ ହେଲେ, ପରଦିନ ଅର୍ଦ୍ଧରାତ୍ରରେ ଚତୁର୍ଦ୍ଦଶୀ ଲାଭ ହେଲେ ସେହି ପରଦିନ ଶିବରାତ୍ରି ଉପବାସ କରିବ। ନ ସ୍ନାନେନ ନ ବସ୍ତ୍ରେଣ ନ ଧୂପେନ ନ ଚାର୍ଚ୍ଚୟା, ତୁଷ୍ୟାମି ନ ତଥା ପୁଷ୍ପୈର୍ଯଥା ତତ୍ରୋପବାସତଃ। ଶିବ ନିଜେ କହିଅଛନ୍ତି, ସ୍ନାନ, ବସ୍ତ୍ର, ଧୂପ, ଦୀପ ଦେଇ ପୂଜା କଲେ ମୁଁ ସେପରି ସନ୍ତୁଷ୍ଟ ହୁଏ ନାହିଁ। ନିଷ୍ଠାରେ ଶିବରାତ୍ରି ଉପବାସ କଲେ ମୁଁ ସନ୍ତୁଷ୍ଟ ହୁଏ। ଶିବରାତ୍ରି ବ୍ରତ ପୂଜା ବିଧି। ନିତ୍ୟକ୍ରିୟାଂ ସମାପ୍ୟ ସାୟଂ ସ୍ୱସ୍ତି ବାଚନଂ କୃତ୍ୱା ସଂକଳ୍ପଂ କୁର୍ୟାତ୍ ଦେଶ କାଳ ବାକ୍ୟାନନ୍ତରମ୍। ପ୍ରଥମେ ସ୍ନାନ ଏବଂ ନିତ୍ୟକ୍ରିୟା ସମାପନ କରି ବ୍ରତ ପୂଜା ଉପବାସ